ଭଉଣୀ ଜବତ ହେଲା ବାଘ ଚାଲ ଦୁଇ ଜଣଙ୍କୁ ନୟାଗଡ଼ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଚାଲ ଶିକାରୀ ଯାହା ସୂଚନା ରହିଛି 4 ଲକ୍ଷର ଡିଲ୍ ବେଳେ ଜଣେ ଶିକାରୀ ଏବଂ ସହଯୋଗୀ ମଧ୍ୟ ଗିରଫ ହୋଇଛି ଗୋଟିଏ କଲରା ପତରିଆ ବାଘ ଚାଲ ଜବତ ହୋଇଥିବା ଯାହା ସୂଚନା ରହିଛି ଯାହା ବଡ଼ ଖବର ମଧ୍ୟ କହିପାରିବା କି ପୁଣି ଜବତ ହେଲା ବାଘ ଚାଲ ଦୁଇ ଜଣଙ୍କୁ ନୟାଗଡ଼ ଅଞ୍ଚଳରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯାହା ସୂଚନା ରହିଛି ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଚାଲ ଶିକାରୀ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସନ୍ତୋଷ ଜେନା ସନ୍ତୋଷ କ'ଣ ରହିଛି ଅଧିକ ଅପଡେଟ୍ ନିଶ୍ଚିତ ରଶ୍ମି ଯେହେତୁ ଗୋଟିଏ ସ୍ପେଶିଆଲ ଡ୍ରାଇଭ୍ ଆପଣାଇଛି ପିଜି ପୋଲିସ ଏଥିପାଇଁ ଯେ ଡ୍ରଗ୍ସ ତା ସହିତ ଗାଞ୍ଜା କିଭଳି ଭାବରେ ଚଳାଚଳ ରୋକାଯାଇ ପାରିବ ଏବଂ ଅବୈଧ ପଶୁ ଶିକାର ତା ସହିତ ଯୋଉ ହାତୀ ଦାନ୍ତ କଥା କୁହନ୍ତୁ ବାଘ ଚାଲ କଥା କୁହନ୍ତୁ ୟାକୁ ନେଇକି ଗୋଟିଏ ସ୍ପେଶାଲ ଡ୍ରାଇଭ୍ ଯେହେତୁ ଆପଣାଇଛି ତ ନିହାତି ଭାବରେ ଏସ୍ଟିଏଫ୍ ପୁରା ତତ୍ପରତା ପ୍ରକାଶ କରିଛି ଏବଂ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ କଥା ହଉଛି ଅନେକ ସମୟରେ ବାଘ ଯେତେବେଳେ ଡିଲିଂ ହଉଛି ବାଘ ଚାଲ ଯେତେବେଳେ ଡିଲିଂ ହଉଛି ସେତେବେଳେ ଜବତ ହୁଏ କିନ୍ତୁ ପ୍ରକୃତରେ ଶିକାରୀ କିଏ ଶିକାରୀମାନଙ୍କୁ ଟଙ୍କା ଦଉଛି କିଏ ଇଏ ପଛରେ ରାକେଟ କୋଉଠି ଚାଲୁଛି ଇଏ ସମ୍ପୂର୍ଣ୍ଣ ଘଟଣାକୁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଆଣିବାରେ ବିଫଳ ହେଇଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି ନୟାଗଡ଼ ଅଞ୍ଚଳରୁ ଜଣେ ଶିକାରୀ ଏବଂ ଜଣେ ସହଯୋଗୀ 4 ଲକ୍ଷ ଟଙ୍କାର ଡିଲ୍ କରାଯାଉଥିଲା ଗୋଟିଏ କଲରା ପତ୍ରିଆ ବାଘର ଛାଲ ସେଇ ଟାଇମରେ ଜବତ କରାଯାଇଛି ଏହା ସହିତ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଯେ ଆଉ କିଛି ସମୟ ପରେ ତାର ଭିଜୁଆଲ ମଧ୍ୟ ମିଳିବ ଏବଂ ପ୍ରତିକ୍ରିୟା ମଧ୍ୟ ଏସ୍ଟିଏଫ୍ ଏସ୍ପି ରଖିବେ କିଭଳି ଭାବରେ କେଉଁ ପରିସ୍ଥିତିରେ ଖବର ମିଳିଲା ତାପରେ କିଭଳି ଭାବରେ ଏସ୍ଟିଏଫ୍ ପ୍ଲାନିଂ କଲା ଏବଂ ସେମାନେ ଡିଲ୍ କେଉଁଠୁ ବି କରୁଥିଲେ ଏବଂ 4 ଲକ୍ଷ ଟଙ୍କାର ଡିଲ୍ କଲରା ପତ୍ରିଆ ବାଘର ରେଟ୍ କାହିଁକି ଏତେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଉଛି ପ୍ରକୃତରେ ୟାକୁ ନେଇ କରୁଛନ୍ତି କ'ଣ କୋଉ ଜାଗାକୁ ଚଳାଚଳାଣ ହଉଛି ଏମିତି ଅନେକ କଥା ସାମ୍ନାକୁ ଆସିବ କିନ୍ତୁ ଏହା ଭିତରେ ପୁରା ସୂଚନା ରହୁଛି ଯେ ନୟାଗଡ଼ ଅଞ୍ଚଳରୁ 4 ଲକ୍ଷ ଟଙ୍କାର ଗୋଟିଏ କଲରା ପତ୍ରିଆ ବାଘର ଛାଲ ଯେତେବେଳେ ଡିଲ୍ ହଉଥିଲା ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ରେଡ୍ ମାରିଥିଲା ଏବଂ ସେ ଜବତ କରିଛି କଲରା ପତ୍ରିଆ ବାଘ ଛାଲକୁ ଏହା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଏଥର ଶିକାରୀ ଏବଂ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି ଅର୍ଥାତ୍ ଗ୍ରାଉଣ୍ଡ ଜିରୋକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯାଇଛି ଯୋଉଠି ଡିଲ୍ ହବା ସମୟରେ ଶିକାରୀ ମଧ୍ୟ ଉପସ୍ଥିତ ଥିଲା ତେବେ ଆଗାମୀ ସମୟରେ ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା ସମ୍ପର୍କରେ ପରେ ହିଁ ଏସବୁ ଘଟଣା ସାମ୍ନାକୁ ଆସିପାରିବ ବିଶ୍ୱ ନିହାତି ସନ୍ତୋଷ ଆପଣଙ୍କ ସମସ୍ତଙ୍କ ନଜର ଅଛି କି ସନ୍ତୋଷ ଗୋଟେ କଥା ଜାଣିବା ପାଇଁ ଚାହିଁବି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ତଥାପି ଶିକାରୀମାନେ ହୁଅନ୍ତୁ କି ଯେଉଁ ଅପରାଧୀମାନେ ଅଛନ୍ତି ସେମାନେ ସେମାନଙ୍କ କାର୍ଯ୍ୟ ଜାରି ରଖୁଛନ୍ତି କେଉଁଠି ନା କେଉଁଠି କହିପାରିବା କି ପୋଲିସ ମଧ୍ୟ ଆମେ ଦେଖିଛେ ଅନେକ ଥର ଅନେକ ଲୋକ ମଧ୍ୟ ଗିରଫ କରିଛି ତାପରେ ବି କୌଣସି ପ୍ରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇ ପଡୁଛି କି ଦେଖନ୍ତୁ ଏଇ ଯୋଉ ଅବୈଧ ପଶୁ ଶିକାର ତା ସହିତ ହାତୀ ଦାନ୍ତ ବାଘ ଛାଲ ଏବଂ ନଖ ଏଇସବୁ ଚୋରାଚାଲାଣ ରୋକିବା ପାଇଁ ହେଲେ ପୁରା ଗ୍ରାଉଣ୍ଡ ଜିରୋରୁ ପୁରା 100 ପର୍ଯ୍ୟନ୍ତ ଯିବାକୁ ପଡିବ ଅର୍ଥାତ୍ ଯୋଉଠି ଶିକାରୀ ଶିକାର କରୁଛି ଏବଂ ଶିକାରୀମାନଙ୍କୁ ଯୋଉମାନେ ଲୋଭନୀୟ ଅଫର ଦଉଛନ୍ତି 1 ଲକ୍ଷ 1 ଲକ୍ଷ ଟଙ୍କା ଏବଂ ସେମାନେ ଯାହା ବାଘ ଛାଲ ହାତୀ ଦାନ୍ତ ନେଇକି ଯୋଉଠି ବ୍ୟବହାର କରୁଛନ୍ତି ସେ ଜାଗା ପର୍ଯ୍ୟନ୍ତ ଯଦି ପୋଲିସ ପହଞ୍ଚି ପାରିବ ହୁଏତ ଏ ଅବୈଧ ଚୋରାଚାଲାଣ ରୋକାଯାଇ ପାରିବ କିନ୍ତୁ ଅନେକ ସମୟରେ କେବଳ ଡିଲ୍ ବେଳେ ହିଁ ଯୋଉ ସୂଚନା ମିଳୁଛି ସେତେବେଳେ ହିଁ ରେଡ୍ ମରାଯାଏ ଜବତ କରାଯାଏ ଯେଉଁଥିପାଇଁ କି କିଛି ଦିନ ପାଇଁ ଏଇ କାରବାର କମିଯାଉଛି ଏବଂ ତାପରେ କାରବାର ଧୀରେ ଧୀରେ ବଢୁଛି ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆଶା କରାଯିବ ଯେ ପୁରା ଗ୍ରାଉଣ୍ଡ ଜିରୋରୁ 100 ପର୍ଯ୍ୟନ୍ତ ପୋଲିସ ଯିବ ଏବଂ ଏଇ ଯୋଉ ପଶୁ ଅବୈଧ ପଶୁକୁ ଶିକାର କରିବା ତା ସହିତ ଚୋରାଚାଲାଣରେ ଲିପ୍ତ ରହିବା ଏବଂ ଏମାନେ କୋଉଠୁ କୋଉଠି କି ଚୋରାଚାଲାଣ କରୁଛନ୍ତି ୟାର ରାକେଟ ପର୍ଦ୍ଦାଫାସ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି ବିଶ୍ୱ ନିହାତି ସନ୍ତୋଷ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣ ସମସ୍ତ ସୂଚନା ପାଇଁ